ଟ୍ୱିନ୍ ସିଟିରେ ଚାଲିଛି ବେଧଡ଼କ ବେଆଇନ ବନ୍ଧୁକ କାରବାର। ବିଭିନ୍ନ କ୍ରାଇମ୍ କରିବାକୁ ଏହି ବନ୍ଧୁକ ବ୍ୟବହାର କରାଯାଉଛି। ବିଶେଷ କରି ସିଲଭର ସିଟି କଟକରେ ଚୋରା ବନ୍ଧୁକ ବେପାର ସାରା ସହରକୁ ବିସ୍ତାର କଲାଣି। ଜେଲରେ ଥାଇ ବି କ୍ରିମିନାଲ ବା ଅସାମାଜିକ ମାନେ ଏହି ଚୋରା ବେଆଇନ ବନ୍ଧୁକ କାରବାର ନେଟୱାର୍କକୁ ଚଳାଉଛନ୍ତି, ଯାହାଫଳରେ ବନ୍ଧୁକ ଓ ଗୁଳି ମାଧ୍ୟମରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି କ୍ରିମିନାଲ। ଏମିତି ବେପାର ଚଳାଉଥିବା ବା ବେପାର କରୁଥିବା ବନ୍ଧୁକ ବେପାରୀଙ୍କ ସହ ଅପରାଧୀମାନଙ୍କୁ ଗିରଫ କରିବାର ସଫଳ ହୋଇଛି କଟକ କମିଶନରେଟ୍ ପୋଲିସ। ସହରର ବିଭିନ୍ନ ଥାନା ପ୍ରାୟ 8 ଜଣ ବନ୍ଧୁକ ଦଲାଲ ଓ ଅନ୍ୟ 4 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଏମାନଙ୍କ ନାଁରେ ସହରର ବିଭିନ୍ନ ସ୍ଥାନରେ ମାମଲା ରହିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 7ଟି ବନ୍ଧୁକ ସହ ମାଉଜର ମାଗାଜିନ୍ 35ଟି ଗୁଳି ଗୋଟିଏ ଇନୋଭା କାର୍ ଗୋଟିଏ ପଲ୍ସର ବାଇକ୍ 1,250 ଟଙ୍କା କ୍ୟାସ୍କୁ ଜବତ କରିଥିବା ସହ ସାମାଜିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଡିସନାଲ ଡିସିପି ତ୍ରିନାଥ ମିଶ୍ର। ଆମ ପାଖରେ ଅଛି 6ଟା କଣ୍ଟ୍ରିମେଡ୍ ପିସ୍ତଲ ଆଉ ଗୋଟେ ଏୟାରଗନ୍। ସେମାନେ ତ ଜେନେରାଲି ଏଇଟା ଏଇଠି କଟକରେ ବିକ୍ରି କରିବାକୁ ବିଭିନ୍ନ ଲୋକଙ୍କୁ ବିକ୍ରି କରିବା ପାଇଁ ସେମାନେ ଏଠି ଆସେମ୍ବଲ ହୋଇଥିଲେ। ଯାହା ମାନେ ଟାଇମଲି ଖବର ପାଇଲା ପରେ ଆମର ଡିଫରେଣ୍ଟ ଥାନାର IIC ମାନେ ଆକ୍ଟ କରିଛନ୍ତି ଏବଂ ଏଇଭଳି ବଡ଼ ଜିନିଷ ଗୋଟେ ଖୁଲାସା ହୋଇପାରିଛି। ଗତ କିଛିଦିନ ତଳେ ଡି ପ୍ରତାପଙ୍କ ଘରେ ରେଡ୍ କରି ବିପୁଳ ପରିମାଣର ବନ୍ଧୁକ ସହ ଗୁଳିଗୋଳାକୁ ଜବତ କରିଥିଲା ପୋଲିସ। ଏ ମାମଲାରେ ଏକାଧିକ ଅପରାଧୀମାନେ ବିଗିରଫ ହୋଇସାରିଛନ୍ତି। ବର୍ତ୍ତମାନ ଗିରଫ ହୋଇସାରିଥିବା ଅଭିଯୁକ୍ତଙ୍କ ସହ ଡି ବ୍ରଦର୍ସ ସମ୍ପର୍କ ସିଧାସଳଖ ରହିଛି ବୋଲି ସୁରାଗ ପାଇଛି ପୋଲିସ। ଖାଲି ଯେ ବିହାର ମୁଙ୍ଗେରୁ ବେଆଇନ ଅସ୍ତ୍ରଶସ୍ତ୍ର ଆସୁଛି ତାହା ନୁହେଁ, ବରଂ ଅନ୍ୟ ରାଜ୍ୟରୁ ଏହି ବନ୍ଧୁକ ଆସୁଥିବାର ସୂଚନା ଦେଇଛି ପୋଲିସ। ତେବେ ଏହି କାରବାରରେ ଧଳ ବ୍ରଦର୍ସଙ୍କ ବ୍ୟତୀତ ଅନ୍ୟ ଗ୍ୟାଙ୍ଗଷ୍ଟର ସହ ସମ୍ପର୍କ ଅଛି ନା ନାହିଁ ସେସବୁକୁ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ସବୁଠୁ ବଡ଼ କଥା ହେଲା ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଗତସିଂହପୁର ତିର୍ତ୍ତୋଲ ଥାନାର ଜଣେ ହୋମଗାର୍ଡ ଅଛନ୍ତି। ଚୋରା ବନ୍ଧୁକ କାରବାରରେ ମଧ୍ୟ ସିଧାସଳଖ ସମ୍ପୃକ୍ତି ରହିଥିବା ପୋଲିସ କହିଛି। ସିଏ ମଧ୍ୟ ଲିପୁ, ଯିଏକି ବର୍ତ୍ତମାନ ହୋମଗାର୍ଡ ତିର୍ତ୍ତୋଲ ଥାନାର ଡ୍ରାଇଭର, ସେ ମଧ୍ୟ ଏଥିରେ ଗିରଫ ହୋଇଛି। ଗୁଳି ତା ପାଖରୁ ବାହାରିଛି 6 ରାଉଣ୍ଡ। ସହରରେ ବର୍ତ୍ତମାନ କ୍ରାଇମ୍ କିଛିଟା କମ୍ ରହିଥିବା ବେଳେ ଏବେ ନୂଆ ଟ୍ରେଣ୍ଡ ଆପଣେଇଛନ୍ତି କ୍ରିମିନାଲ ଆଉ ଯୁବକମାନଙ୍କ ହାତରେ ଧରାଇ ଦିଆଯାଉଛି ଏହି ଅସ୍ତ୍ରଶସ୍ତ୍ର। ତେବେ ରାଜ୍ୟର ବିଭିନ୍ନ ଜେଲରେ ରହି ଅପରାଧ କରିବାକୁ ପଛାଉନାହାନ୍ତି ଅପରାଧୀ। ଅପରାଧୀଙ୍କୁ ସହଜରେ ତଡ଼ିପାର କରୁଥିବା ପୋଲିସ କହୁଥିବା ବେଳେ ଜେଲର ଢିଲା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଟକରୁ ସତ୍ୟଦୀପ କରକ ରିପୋର୍ଟ।